କେଉଁମାନଙ୍କଠାରୁ ଦୂରରେ ରହିବ ନିଶ୍ଚୟ ଶୁଣନ୍ତୁ, କାରଣ ଏମାନଙ୍କଠାରୁ ଦୂରରେ ରହିଲେ ନିଶ୍ଚୟ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। କପଟି ଲମ୍ପଟ ବିଟପି ନାରୀ, ନିଶା ପାଣି ଖିଆ ଅସଦାଚାରୀ, ଖଚୁଆ ମିଛୁଆ ଚୋର ନାସ୍ତିକ, ସଂକ୍ରାମକ ରୋଗୀ ପରନିନ୍ଦୁକ, ବିଷଧର ସର୍ପ ହିଂସ୍ରକ ପ୍ରାଣୀ, ପାଖକୁ ନ ଯିବ ଯେ ଜାଣି ଶୁଣି। ଆଉ ଥରେ କହୁଛି ଶୁଣନ୍ତୁ, କପଟି ଲମ୍ପଟ ବିଟପି ନାରୀ, ନିଶା ପାଣି ଖିଆ ଅସଦାଚାରୀ, ଖଚୁଆ ମିଛୁଆ ଚୋର ନାସ୍ତିକ, ସଂକ୍ରାମକ ରୋଗୀ ପରନିନ୍ଦୁକ, ବିଷଧର ସର୍ପ ହିଂସ୍ରକ ପ୍ରାଣୀ, ପାଖକୁ ନ ଯିବ ଯେ ଜାଣି ଶୁଣି। ଏହାକୁ ଯଦି ଆପଣ ନିଶ୍ଚୟ ମାନିବେ ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଆପଣ ଏମିତିଆ ଲୋକଙ୍କ ଠାରୁ, ଏମିତି ବିଷଧର ସର୍ପ ଠାରୁ, ଏମିତି ପରନିନ୍ଦୁକଙ୍କ ଠାରୁ, ଖଚୁଆ ମିଛୁଆଙ୍କ ଠାରୁ, ସମସ୍ତଙ୍କ ଠାରୁ ଯାହା ସବୁ କୁହାଯାଇଛି ସେମାନଙ୍କ ଠାରୁ ଦୂରରେ ରହିବେ।